ମହାପ୍ରଭୁଙ୍କର ଦର୍ଶନ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ଏବଂ କାର୍ତ୍ତିକର ଏଇ ଯେଉଁ ମାସ ଭିତରେ ପଞ୍ଚୁକର ପାଞ୍ଚ ଦିନରେ ଦର୍ଶନ କେମିତି କ'ଣ ଥାଏ ଆନନ୍ଦ ମହାପ୍ରଭୁଙ୍କୁ ଟିକେ ଦେଖିବା ମହାପ୍ରଭୁଙ୍କ ପାଖରେ ନିଷ୍ଠା ସମର୍ପଣ କରିବା। ମୁଁ କାର୍ତ୍ତିକ ମାସ ଆରମ୍ଭରୁ ଆସିଲିଣି। ମୁଁ ଭାବିନଥିଲି ଯେ ମୋର ଚାରି ମାସ ତଳେ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ ଭାବିନଥିଲି ମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବି, ଆଉ ମାନେ ପ୍ରଭୁ ଏତେ ଦୟା କଲେ ମାନେ ମୁଁ ଆସିକି ଚାଲିକି ବି ମୁଁ ଆସିପାରୁଛି ଆଉ ଠାକୁରଙ୍କୁ ସବୁଦିନ ଦର୍ଶନ କରିପାରୁଛି। ଆଉ ମୋର ବି ବହୁତ ଅନୁଭୂତି ଅଛି, ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଠାକୁର ବହୁତ ପ୍ରକାର ମୋତେ ସାହାଯ୍ୟ କରିଛନ୍ତି। ଆଉ ଥରେ ବି ମୁଁ ଏମିତି ହଜି ଯାଇଥିଲି ଏଠି, ତା'ପରେ ମୁଁ ଗାଡ଼ି ଜାଣିପାରିନଥିଲି। ମୁଁ ଯେତେବେଳେ ଯାଇକି ଗାଡ଼ି ପାଖକୁ ଗଲି, ପ୍ରଭୁ ମାତା ଏମିତି ନେଇକି ଗାଡ଼ି ପାଖରେ ପହଞ୍ଚାଇ ଦେଲେ, ମାନେ ମୁଁ ଜଣଙ୍କୁ ପଚାରିଲା ବେଳକୁ, ଗାଡ଼ି ବି ମୁଁ ଚିହ୍ନିନଥିଲି, ତାକୁ ପଚାରିଲା ବେଳକୁ ସିଏ ମୋତେ କହିଲେ ଯେ, ମୁଁ କହିଲି ତୁମ ଗାଡ଼ି କେଉଁଠାର, ନା ଆମର ନୟାଗଡ଼। ମୁଁ ମାନେ ଏତେ ସାହସ ମୋ ଦେହରେ ଆସିଲା ଯେ ମାନେ ମୁଁ ଭାବିପାରିଲିନି। ମୁଁ କହିଲି ପ୍ରଭୁ ଏମିତି ଆଣିକି ବି ପହଞ୍ଚାଇ ଦେଉଛନ୍ତି ମାନେ ନୟାଗଡ଼ ଲୋକଙ୍କ ପାଖରେ ମୋତେ। ସେଠୁ ମୁଁ କହିକି ସିଏ ପଚାରିଲା ବେଳକୁ ସିଏ ଆମ ଗାଁ ଲୋକ, ମାନେ ମୁଁ ପ୍ରଭୁଙ୍କୁ ବହୁତ ପ୍ରକାର ସେଇଠୁ ମାନେ ବିଶ୍ୱାସ କରେ। ଆଉ ଏବେ ବି ମୁଁ ମାନେ ଭାବି ନ ଭାବିକି ମୁଁ ଆସିକି ଦର୍ଶନ କରିପାରୁଛି। ସକାଳୁ ଯେତେ ଭିଡ଼ ହେଲେ ବି ଠାକୁରଙ୍କୁ ଆମେ ଦର୍ଶନ କରିପାରୁଛୁ ସମସ୍ତେ। ଜୟ ଜଗନ୍ନାଥ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।